शांत श्रेष्ठ प्रजागर दिवसर विश्व मानचित्र प्रथम स्थान रखी चतुर्थी के विठलता सही के अमृत माटी मध्य हीरा नीलामती माटी के सबुज स्वर्ण प्रसाद राज्य सम्मान कुमार दुगुणित पवित्र कोसागर राज सिंहासन पवित्र राजहरी अभिषेक निश्चय महामान्य महामंत्री सुमंत आज्ञा राजा राजा प्रसाद मंत्री सहित राजा प्रसाद मंत्री सहित आनंद उल्लासे बिहार तेरा जना
मंत्री सुमंत आज्ञा राजेश्वर प्रजा काही राजाला भाऊ तुझ्या निश्चय राजन प्रजांका खुशीरे राजा हुए कसे से सकासे प्रजांका मंगल विधान जागृत प्रमुख आहे आज्ञा राजन कोणते महामंत्री এই ভগবানগর রাজ্য কুশল মঙ্গল ভারতা हे महाराष्ट्र राजा चक्रवर्ती आपणकर सुशासने এই পুণ্য মাটি কোশলগড় রাজ্যর সমস্ত জনপ্রজা অশান্তি কুশলে মহামান্য অশান্তি কুশলে মহামন্ত্রী রাজেশ্বর তথাপি তুম মুখରୁ ଶୁଣିବାକୁ କର୍ଣ୍ଣ ମୋର ହେଉଛି ଆତୁର ପ୍ରକାଶ କର ମହାମନ୍ତ୍ରୀ ମହୋଦୟ हे राजेश्वर ତାହେଲେ ଶୁଣିନିଅ এই କୋଶଲଗଡ଼ ରାଜ୍ୟର ସମସ୍ତ ଜନପ୍ରଜାଙ୍କ କୁଶଳ ବାର୍ତ୍ତା ହେ ରାଜେଶ୍ୱର ନହୁଅଧୀର କହୁଅଛି ସତ୍ୟବୀର କୁଶଳେ ଅସତ୍ୟ राजन ପ୍ରକାଶ କର ମହାମନ୍ତ୍ରୀ ମହାଦାରେ କଣ ସାଜେ ଅଚାଜେ कुशले अचंते महामाया करुथाते पूजा जार नाम देवालय भजे संत ध्वनि जार नामे साधु और संत करंती भजन और कीर्तन तारक्य मानव राज्य अभिमानी आपणकर सुशासने এই পুণ্য মাটি কোশলগড় রাজ্যর সমস্ত জনপ্রজা আনন্দরে কাল যাপন করুଛନ୍ତି আনন্দরে কাল যাপন করুଛନ୍ତି ଧନ୍ୟ ଧନ୍ୟ ମହାମନ୍ତ୍ରୀ ଧନ୍ୟ ତୁମ ଗୁଣ ଶୁଣି
ଆନନ୍ଦରେ ବୁଲି ଉଠୁଛନ୍ତି। ରାଜନ ଆଜ୍ଞା ରାଜନ ଧନ୍ୟ ମହାମନ୍ତ୍ରୀ ମହାରାଜ ଶୁଣାଇ ଆଜି ରାଜ ଖବର ଧନ୍ୟ ମହାମନ୍ତ୍ରୀ ମହାରାଜ ଧନ୍ୟ ମହାମନ୍ତ୍ରୀ ମହାରାଜ ଶୁଣାଇ ଆଜି ରାଜ ଖବର ଧନ୍ୟ ପ୍ରଜାବାସୀ ଆଜି ଆନନ୍ଦରେ କାଟିଥାନ୍ତି ଜୀବନ ନିଶ୍ଚୟ ମହାମାନ୍ୟ ସମସ୍ତ ଜନ ପ୍ରଜା ଆନନ୍ଦରେ କାଟୁଛନ୍ତି ଦିନ ମହାମନ୍ତ୍ରୀ ଆଜ୍ଞା ରାଜନ ତୁମେ କ'ଣ ଜାଣିନା କୋଉ କଥା ମହାରାଜ କଥାରେ ପରା ଅଛି ଧନ ରତ୍ନକୁ କେହି ନ ଦେଖନ୍ତି ପୁଅ ଝିଅ ନଥିଲେ ଲୋକେ ହେବେ ନାହିଁ ମୁକ୍ତି ନିଶ୍ଚୟ ମହାମାନ୍ୟ ମହାମନ୍ତ୍ରୀ ଆଜ୍ଞା ଚୂଡ଼ାମଣି ମହାରାଣୀ ଗାୟତ୍ରୀଙ୍କ ସହିତ ବିବାହ କରିବାର ମୋର 20 ବର୍ଷ ବିତିଗଲା ଏପର୍ଯ୍ୟନ୍ତ ଆମ ଘରରେ ସନ୍ତାନଟିଏ ମାତ୍ର ନାହିଁ ତେଣୁ ମୁଁ ବହୁତ ଦୁଃଖିତ ମହାମନ୍ତ୍ରୀ ମୁଁ ବହୁତ ଦୁଃଖିତ ହେ ରାଜେଶ୍ୱର କିମ୍ବା ତୁମେ ସ୍ଥିର ଧୈର୍ଯ୍ୟ ସେ ଜଗତର ନାଥ ଜଗନ୍ନାଥ ଯଦି ଆପଣଙ୍କ ଉପରେ କୃପା ଦୃଷ୍ଟି କରିବେ ତାହେଲେ ଆପଣଙ୍କ କୋଳରେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବେ ମହାରାଜ ନିଶ୍ଚୟ ସନ୍ତାନ ପ୍ରାପ୍ତି ମହାମନ୍ତ୍ରୀ ତୁମ କହିବା କଥାକୁ ମୁଁ ମଧ୍ୟ ସ୍ଥିର କରିନଥିଅଛି ହେଲେ ମୋ ପ୍ରାଣପ୍ରିୟା ମୋ ଅର୍ଦ୍ଧାଙ୍ଗିନୀ ମହାରାଣୀ ଗାୟତ୍ରୀଙ୍କ ମନରେ କେମିତି ସ୍ଥିର ରହିଯିବ ସ୍ଥିର ରଖିବାକୁ ପଡିବ ମହାମାନ୍ୟ କଥାରେ ପରା ଅଛି ଭାଗ୍ୟର ଲେଖନ କିଏ କରିବ ପ୍ରଭୁ ସେ ଜଗତର ନାଥ ଜଗନ୍ନାଥଙ୍କ ହସ୍ତରେ ମହାରାଜ ମହାମନ୍ତ୍ରୀ ଆଜ୍ଞା ରାଜା ଏବେ ଆଉ ବେଶୀ ସମୟ ହୋଇଗଲାଣି ଶୀଘ୍ର ଚାଲ ଯିବା ରାଣୀ ଅନ୍ତପୁରେ ନିଶ୍ଚୟ ମହାମାନ୍ୟ ତାହେଲେ ଚାଲିଯିବା ସେଇ ରାଣୀ ଅନ୍ତପୁରକୁ
বড়ে বড়ে কৌশলে এই রাজ্যে কেবল সুমন্ত হবে রাজা। আরে হ্যাঁ, ও স্বপ্ন দেখিছে, স্বপ্ন দেখিছি মন্দিরে, স্বপ্ন দেখিছি মন্দিরে। কহিবে মতে রাজা অফিসে করা বাহার হে বাতা যে পর্যন্ত এই কোশলগড় রাজ্যরে অদৃশ্য হইয়াছে ମୋ ମନରେ ନିଶ୍ୱାସ ମାରିପାରିବେନି। ସେମିତି ମଧ୍ୟ ବଳେ ବଳେ କୌଶଳେ ରାଜ୍ୟ ସିଂହାସନକୁ ଆତ୍ମଗୋଟାକୁ ଆଣିବା ପଡ଼ିବ। ଗୋଟାଏ ଗୁପ୍ତ ଷଡ଼ଯନ୍ତ୍ର ରଚନା କରିବାକୁ ହେବ। ବର୍ତ୍ତମାନ ଆସୁଛି